ଅଲିଉଡ଼ର ଲୋକପ୍ରିୟ ନାୟକ ଅରିନ୍ଦମ ଅଧିକାଂଶ ଜଣାଶୁଣା ନାୟିକାଙ୍କ ସହ କାମ କରିଛନ୍ତି। ଏମାନଙ୍କ ଭିତରୁ ଜଣେ ହେଲେ ଶୀତଲ। 2015ରେ ରିଲିଜ୍ ହୋଇଥିଲା ଯିଏ ଯାହାକୁ ମୋର ଡ ଛବିରୁ ଅଲିଉଡ଼ରେ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଶୀତଲ। ଏଥିରେ ଶୀତଲଙ୍କୁ ବାବୁସାନଙ୍କ ବିକ୍ଷୋଭରେ ଦେଖିବାକୁ ମିଳିଥିଲା। ତେବେ ଏହାପରେ ଶୀତଲ ଆଉ ପଛକୁ ଫେରି ଯାଇନାହାନ୍ତି। ସେ ବିଗତ 7 ବର୍ଷ ହେବ ଅଲିଉଡ଼ରେ ସକ୍ରିୟ ରହିଛନ୍ତି। ଏବେ ବି ତାଙ୍କ ହାତରେ ରହିଛି କେତୋଟି ସିନେମା। ହେଲେ ଆପଣ କ'ଣ ଜାଣିଛନ୍ତି କି ଅରିନ୍ଦମ ଓ ଶୀତଲ ଏକାଠି କେବଳ 2ଟି ସିନେମାରେ ସ୍କ୍ରିନ୍ ସେୟାର କରିଛନ୍ତି। ଏଥିମଧ୍ୟରୁ ପ୍ରଥମଟି ହେଲା ପ୍ରେମରେ ପ୍ରେମରେ। 2016ରେ ମୁକ୍ତିଲାଭ କରିଥିଲା ଏହି ସିନେମା। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ଏହାପରେ ସେହି ବର୍ଷ ଯେଉଁ ସିନେମାରେ ପୁଣି ଅରିନ୍ଦମ ଶୀତଲ ପୁଣି ଏକାଠି କାମ କରିଥିଲେ ତାହା ହେଲା ତୋର ଦିନକୁ ମୋର ଦିନେ। ଏହି ସିନେମାରେ ଅମ୍ଳାନ ଓ ରିୟାଙ୍କୁ ବି ଦେଖିବାକୁ ମିଳିଥିଲା। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ମଳୟ ମିଶ୍ର ଏହାର ସଙ୍ଗୀତକାର ଥିଲେ। ଏହି ସିନେମାରେ ଅନ୍ତିମ ଥର ଲାଗି ଅରିନ୍ଦମ ଓ ଶୀତଲ ଏକାଠି କାମ କରିଛନ୍ତି। ପୁଣି କେବେ ଅରିନ୍ଦମ ଶୀତଲ ଯୋଡ଼ି ପରଦାକୁ ଆସୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, firebarsa.com।